ଓଳିଏ ଖାଇଲେ ଓଳିଏ ଉପାସ, ନା ଅଛି ରୋଜଗାର ନା ସରକାରୀ ସହାୟତା। ଛୋଟ ଝିଅକୁ ଧରି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛି ରୋଗିଣା ମା। ଏ ହେଉଛନ୍ତି ଭୁବନେଶ୍ୱର ବାଳକାଟିର ବିଦୁଲତା ଦେଇ। ଛଅ ମାସ ହେଲା ସ୍ୱାମୀ ଚାଲିଗଲା ପରେ ପୁରା ଏକା ପଡ଼ିଯାଇଛନ୍ତି। ଟଙ୍କାଟିଏ ରୋଜଗାର ନଥିବା ବେଳେ ଦେହ ଖରାପ ଯୋଗୁଁ ବିଦୁଲତା ବି କିଛି କାମ କରିପାରୁନାହାନ୍ତି। ମାଗି ଯାଚି ଘର ଚଳୁଥିବା ବେଳେ ସେଥିରେ ଔଷଧ ଖର୍ଚ୍ଚ କରୁଛନ୍ତି। ଆର୍ଥିକ ଅନଟନରେ ଥିବା ବିଦୁଲତାଙ୍କ ପାଇଁ ସରକାରୀ ଯୋଜନା ସ୍ୱପ୍ନ ପାଲଟିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ବି ତାଙ୍କୁ ବିଧବା ଭତ୍ତାଟିଏ ମିଳୁନାହିଁ। ସରକାରରୁ ଯଦି କିଛି ସାହାଯ୍ୟ ମିଳନ୍ତା, ମୋ ଝିଅ ପାଠ ପଢ଼ନ୍ତା, ମୋ ପାଇଁ ଟିକେ ମେଡ଼ିସିନ ଆଉ ଖର୍ଚ୍ଚ ବାର୍ଚ୍ଚ ଟିକେ ଚଳିଯାଆନ୍ତୁ। କିଛି ମୋ ଝିଅ ବଡ଼ ହେଇଯାଆନ୍ତୁ। ନାଇଁ ଭତ୍ତା ମିଳୁନି। ଷାଠିଏ ଫୁଟଟା ବି ଯେଉଁ ଡେଟ୍ ଷାଠିଏ ଫୁଟଟା ବି ଆଜି ପର୍ଯ୍ୟନ୍ତ ହେଇପାରୁନି, ଆସିପାରୁନି। ଏମିତି ସବୁ ହଇରାଣ, କେହି ତ ନାହାନ୍ତି ଆଉ ଏଇ ଝିଅଟା ଖାଲି ଆଉ କେହି ନାହାନ୍ତି। ଲକଡାଉନରେ ଗାଧୋଇବାକୁ ଯାଇଥିବା ବେଳେ କେନାଲରେ ବୁଡ଼ିଯାଇଥିଲେ ବିଦୁଲତାଙ୍କ ସ୍ୱାମୀ। ପାଖରେ ଟଙ୍କା ନଥିବାରୁ ଗାଁ ଲୋକମାନେ ଚାନ୍ଦା ଆଦାୟ କରି ତାଙ୍କ ଶବ ସତ୍କାର କରିଥିଲେ। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡିଏ ନଥିବା ବେଳେ ଚାଳ ଛପର ଘରେ ଦିନ କାଟୁଛନ୍ତି ଏହି ଅସହାୟ ବିଧବା ମହିଳା। ମାଟିରେ ମାଠିଆ, ଉଠା ଚୁଲି, କୁମ୍ପି, ଝୁଣା ପାତ୍ର ଭଳି ଜିନିଷ ତିଆରି କରି ବେପାର କଲେ ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ। ହେଲେ କରୋନା ପାଇଁ ସେତିକି ବି ବେପାର ନାହିଁ। ଏବେ ଘର କେମିତି ଚଳିବ, ଝିଅ ପାଠ ପଢ଼ି ମଣିଷ କେମିତି ହେବ, ସେ ଚିନ୍ତା ଘାରିଛି ବିଦୁଲତାଙ୍କୁ। ଏହି ପରିବାରକୁ ଆର୍ଥିକ ସହାୟତା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ପଡ଼ୋଶୀ। ପରିବାର ଏଇନେ ଚଳିବା ବହୁତ କଷ୍ଟକର। ଓଳିଏ ଖାଇଲେ ଦୁଇ ଓଳି ଯେମିତି ଉପାସ ରହିଲା ପରି ଯାହା ମାଗି ଯାଚି ଚଳିଯାଉଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ତାଙ୍କୁ ମିଳନ୍ତା, ହୁଏତ ସେ ପରିବାର ମୁହଁରେ ଟିକେ ହସ ଫୁଟିଯାଆନ୍ତା। କିଛି ନହେଲେ ତାଙ୍କର କେହି ବି ନାହିଁ, ଗୋଟେ ଛୋଟ ଝିଅଟିଏ ଅଛି ଆଉ ବିଧବା ମାଟି, ଏପର୍ଯ୍ୟନ୍ତ ବିଧବା ଭତ୍ତା ବି ତାଙ୍କୁ ମିଳିନାହିଁ। ଆଉ ଯଦି ସରକାରଙ୍କ କିଛି ସାହାଯ୍ୟ ତାଙ୍କୁ ମିଳନ୍ତା, ହୁଏତ ସେ ପରିବାରଟି କିଛି ଚଳିଯାଆନ୍ତା ଭଲରେ। ଯଦି କୌଣସି ସହୃଦୟ ବ୍ୟକ୍ତି କି ବଦାନୀୟ ବ୍ୟକ୍ତି ବିଦୁଲତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବେ, ତେବେ ତଳେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସହାୟତା କରିପାରିବେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଗଣ୍ଡମୁଣ୍ଡା, ଖୋର୍ଦ୍ଧା ଆକାଉଣ୍ଟ ଧାରୀ ବିଦୁଲତା ଦେଇ। ଆକାଉଣ୍ଟ ନମ୍ବର 00063400100597, IFSC କୋଡ୍ IOBA0ROGB01। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।